ନମସ୍କାର। କାଲି ଆପଣଙ୍କୁ ମୁଁ ଦେଖେଇଥିଲି କଖାରୁ ଡଙ୍କ ଚଡ଼ଚଡ଼ି। ଆଜି ସେମିତି ସକାଳୁ ସକାଳୁ ଗଲି ମାର୍କେଟରୁ ପୋଇ ଆଉ ଛୋଟ ଛୋଟ ଚିଙ୍ଗୁଡ଼ି, ଯେଉଁଟା ଧୂସ ଚିଙ୍ଗୁଡ଼ି କହନ୍ତି ଗାଁରେ। ଛୋଟ ଛୋଟ ଚିଙ୍ଗୁଡ଼ି ଆଣିଲି, ତାକୁ ଭଲସେ ତେଲରେ ଫ୍ରାଏ କରି ଭାଜିଦେଲି। ଆଉ ମାର୍କେଟରୁ ପୋଇ ବି ଆଣିଥିଲି, ବଢ଼ିଆ ପୋଇ। ଦେଖନ୍ତୁ, ଚାଲିଛି ରୋଷେଇ। ପୋଇ, ଆଳୁ, କଖାରୁ, ସାରୁ, ବାଇଗଣ ପ୍ରଥମେ ତାକୁ କାଟି ତେଲରେ ଟିକେ ଫ୍ରାଏ କରିଦେଲି। ଫ୍ରାଏ କଲା ପରେ ସୋରିଷ ବାଟଣ ତାପରେ ଦେଇଦେଲି। ଦେଇଦେଇକି ତାକୁ ଟିକେ ଫ୍ରାଏ ହେଇଗଲା। ଫ୍ରାଏ ହେଲା ପରେ ଆପଣଙ୍କର ଯେଉଁ ପୋଇ ପତ୍ରକୁ କାଟି ତା ଦେହରେ ପକାଇ ଦେଇ ଗୋଳେଇ ଦେଲି। ଏବେ ସିଏ ତା ଭିତରେ ଭିତରେ ସିଝୁଛି। ସିଝିଲା ପରେ କ'ଣ କରିବି, ହେଇସାରିଲା ପରେ କିଛି ସମୟ ପରେ ମୁଁ ଚିଙ୍ଗୁଡ଼ି, ଧୂସ ଚିଙ୍ଗୁଡ଼ି ଅଧା ମୁଁ ଆଣିଛି ଯେତିକି, ତା ଅଧା ତା ଦେହରେ ପକାଇ ଘାଣ୍ଟି ଦେଲେ, କାରଣ ପୋଇ ଛେଚେଡ଼ା ପ୍ରସ୍ତୁତ ହେଇଗଲା। ଲକଡାଉନରେ ଆପଣମାନେ ଘରେ ଅଛନ୍ତି ସମସ୍ତେ, ଏମିତି ଦେଶୀ ଆଇଟମ୍ କରି ଖାଆନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ, ସାନିଟାଇଜର୍ ବ୍ୟବହାର କରନ୍ତୁ ଆଉ ବାହାର ଲୋକଙ୍କ ସହିତ ବେଶୀ ମିଶାମିଶି କରନ୍ତୁ ନାହିଁ। ବାହାରକୁ ଯାଉଛନ୍ତି, ଘରକୁ ଆସିଲା ବେଳକୁ ପ୍ରଥମେ ଦୁଆର ମୁହଁରେ ରହି ସାନିଟାଇଜର୍ କାହାକୁ ଘର ଲୋକଙ୍କୁ ମାଗନ୍ତୁ। ଯେମିତି ଆମେ ବିଲକୁ ଯାଉଥିଲେ, ବିଲରୁ ଫେରିଲା ପରେ ଦୁଆର ମୁହଁରେ ମାଗୁଥିଲେ, ତେଲ ଟିକେ ଦିଅନ୍ତୁ, ତେଲରେ ଟିକେ ମୁଣ୍ଡରେ ଲଗେଇ ଯାଇ ଗାଧେଇକି ଆସି ତାପରେ ଘରେ ଖାଉଥିଲେ। ସେମିତି ଆପଣ ମାର୍କେଟକୁ ଯାଉଛନ୍ତି, ମାର୍କେଟରୁ ଆସି ଘର ଦୁଆର ମୁହଁରେ ଠିଆ ହେଇ ଘରେ ଘରେ ସମସ୍ତଙ୍କୁ ମାଗନ୍ତୁ, ଯିଏ ବି ଘରେ ଥିବ ତାକୁ ମାଗନ୍ତୁ, ଟିକେ ସାନିଟାଇଜର୍ ଦିଅନ୍ତୁ। ସାନିଟାଇଜର୍ ଟିକେ ବୁନ୍ଦେ ପକାଇଦେବେ, ଟିକେ ହାତରେ ଲଗେଇ 5-10 ମିନିଟ୍ ବାହାରେ ଠିଆ ହେଇ ଘର ଭିତରକୁ ଆସନ୍ତୁ। ସମସ୍ତେ ଏ କରୋନାରୁ ଜିତିବା ପାଇଁ ଏହି ପ୍ରକାର ଉପାୟ କରନ୍ତୁ। ଘରେ ରୁହନ୍ତୁ, ଘର ଖାଦ୍ୟ ଖାଆନ୍ତୁ, ବାହାର ଖାଦ୍ୟ ଜମା ଖାଆନ୍ତୁ ନାହିଁ। ମୋର ଏତିକି କହିବାର ଅଛି। ନମସ୍କାର।